ଏଇଟା ଗୋଟେ ମାନେ ଯେତେବେଳେ ମାନେ ହାରିଯିବାର ପରିସ୍ଥିତି ଆସେ, ଗୋଟେ ମାନେ ଏମିତି ଗୋଟେ ମାନେ ଗୋଟେ ବାତାବରଣକୁ କେମିତି ଗୋଟେ ଖରାପ କରିକି ତାକୁ ଫାଇଦା ଉଠାଇବାର ଗୋଟେ ଚାଲ ଗୋଟେ ମୁଁ କହିବି। ବିଜେଡ଼ି ଗୋଟେ ବହୁତ ଶୃଙ୍ଖଳିତ ଦଳ ଏବଂ କେବେ ବି ସେ ଏଇ ଏଇସବୁ ଦିଗରେ ଯାଏନି ଏବଂ ଆମେ ମୁଁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହେଁ। ପୋଲିସ ତଦନ୍ତ କରୁଛି ଏବଂ ସେମାନେ ଠିକ୍ ଦିଗରେ ଠିକ୍ ନିଷ୍ପତ୍ତି ନେବେ।